ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବା ଏବଂ ଜାଣିବା ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ ଓଡ଼ିଆ ଭାଷାକୁ ଅସମ୍ମାନ, ଭୁଲ ପ୍ରଶ୍ନ ପଢ଼ି ଉତ୍ତର ଲେଖିଲେ ପିଲା ତଥା ଆମ ବହିରୁ ଏ ପ୍ରଶ୍ନ ଗୁଡ଼ିକ ଆସିନାହିଁ ବୋଲି ସେମାନେ ପିଲାମାନେ କହୁଛନ୍ତି। କାରଣ ପ୍ରଶ୍ନରେ ତ୍ରୁଟି ରହିଛି, ତେଣୁ ସେମାନେ ବୁଝିବାରେ ଅସକ୍ଷମ ହେଉଛନ୍ତି ବା ବୁଝିପାରୁନାହାନ୍ତି। ତେଣୁ ସେମାନେ ଉତ୍ତର କିଏ ଦେଇଛନ୍ତି, କିଏ କିଏ ଦେଇନାହାନ୍ତି ମଧ୍ୟ ଛାଡ଼ିକି ପଳେଇ ଆସିଛନ୍ତି। ତେଣୁ ଆସନ୍ତୁ ଜାଣିବା ସାହିତ୍ୟ ଭାଷା ତଥା ଆମ ସାହିତ୍ୟ ପରୀକ୍ଷାରେ କ'ଣ କ'ଣ ତ୍ରୁଟି ରହିଥିଲା ଏବଂ କ୍ୱେଶ୍ଚନରେ କ'ଣ କ'ଣ ସବୁ ତ୍ରୁଟି ରହିଥିଲା, ସେଗୁଡ଼ିକୁ ଦେଖିବା। ତେଣୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ଛାତ୍ର ତଥା ଆପଣଙ୍କର ସାଙ୍ଗସାଥି ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ପୁଣି ଓଡ଼ିଆ ଭାଷାକୁ ଅସମ୍ମାନ। ଓଡ଼ିଆ ଭାଷା ସମ୍ମିଳନୀରେ କାନ୍ତ କବିକୁ କଣ୍ଠ କବି କହି ଓଡ଼ିଆ ଭାଷାରେ ଯେପରି ଅପମାନିତ କରାଯାଇଥିଲା, ସେ କ୍ଷୋଭ ଏବେ ବି ମନରୁ ଯାଇନି। ଆଉ ଏହାରି ଭିତରେ ଆଉ ଏକ ଭୟଙ୍କର ତ୍ରୁଟି ସାମ୍ନାକୁ ଆସିଛି, ତାହା ପୁଣି ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ ଓଡ଼ିଆ ପ୍ରଶ୍ନପତ୍ରରେ। ଗତ 24 ତାରିଖରେ ଥିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ଓଡ଼ିଆ ବିଷୟ। 11 ପୃଷ୍ଠାର ଏହି ପ୍ରଶ୍ନପତ୍ରରେ ଥିଲା 14ଟି ପ୍ରଶ୍ନ। ଏଠି 14ଟି ପ୍ରଶ୍ନରେ ଥିଲା 10ଟି ବନାନଗତ ତ୍ରୁଟି। ଏହା ବ୍ୟତୀତ କେଉଁଠି ଦୁଇଟି ଶବ୍ଦ ଯୋଡ଼ି ହୋଇ ରହିଛି, ଗୋଟିଏ ହୋଇ ରହିଯାଇଛି ତ କେଉଁଠି ଗୋଟିଏ ଶବ୍ଦରୁ ଦୁଇ ଭାଗ କରି ଦିଆଯାଇଛି। ସେମିତି ପ୍ରଶ୍ନପତ୍ରର ଆଠମ ପୃଷ୍ଠାରେ ଶିକାର ଯୋଗୁଁ ପରସ୍ପର ମଧ୍ୟରେ ଶବ୍ଦ ଦୁଇଟି ଲଗାଲଗି ହୋଇ ଲେଖାଯାଇଛି। ଅପରପକ୍ଷରେ ବିଜ୍ଞାନୀମାନେ, ଛାତ୍ରଛାତ୍ରୀମାନେ ପରି ଶବ୍ଦ ସବୁ ଗୋଟିଏ ଶବ୍ଦ ହୋଇଥିବା ବେଳେ ସେସବୁକୁ ଅଲଗା ଅଲଗା କରି ଲେଖାଯାଇଛି। ଏପରି ତ୍ରୁଟି ଏକାଧିକ ଥିଲାବେଳେ ଆମେ ଉଦାର ହୃଦୟରେ କ୍ଷମା କରିଦେଇପାରୁ, ହେଲେ ଏହାଠାରୁ ସାଂଘାତିକ ତ୍ରୁଟିକୁ ଅଣଦେଖା କରାଯାଇ ନପାରେ। ସବୁଠାରୁ ଦୁଃଖର କଥା, 7 ନମ୍ବର ପ୍ରଶ୍ନରେ ପିଲାଙ୍କୁ କୁହାଯାଇଛି, ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ ଶବ୍ଦ ବାଛି ଲେଖ। ହେଲେ ଏଠାରେ ଶୁଦ୍ଧ ଶବ୍ଦ ହିଁ ଭୁଲ ଭାବରେ ଲେଖାଯାଇଛି। ଏଠାରେ ଶୁଦ୍ଧକୁ ଶୁଦ୍ଧ ଭାବରେ ଲେଖାଯାଇଛି ତଥା ଶୁଦ୍ଧରେ ହ୍ରସ୍ୱକାର ବଦଳରେ ଦୀର୍ଘକାରର ବ୍ୟବହାର କରାଯାଇଛି। ସେହିପରି 1 ନମ୍ବର ପ୍ରଶ୍ନରେ ସର୍ବାଙ୍ଗୀନକୁ ସର୍ବାଙ୍ଗୀଣ ଲେଖାଯାଇଥିବା ବେଳେ 5 ନମ୍ବର ପୃଷ୍ଠାରେ ଦରବାରକୁ ଦରକାର ଏବଂ 8 ନମ୍ବର ପ୍ରଶ୍ନରେ ଆଖିରେକୁ ଆଖିଲେ ବୋଲି ଲେଖାଯାଇଅଛି। 10 ନମ୍ବର ପ୍ରଶ୍ନରେ ଉତ୍ତର ପର୍ଯ୍ୟାୟରୁ ବଦଳରେ ଉତ୍ତର ପର୍ଯ୍ୟାୟକୁ ବୋଲି ଉଲ୍ଲେଖ ରହିଅଛି। ସେହିପରି ପ୍ରଶ୍ନର 3 ନମ୍ବର ବିଟ୍ରେ ଅଭ୍ରକଂଶ ବଦଳରେ ଅଭ୍ରମ କକ୍ଷ ବୋଲି ଲେଖାଯାଇଛି, ଯାହା ଖାଲି ମୁଦ୍ରଣ ଜନିତ ତ୍ରୁଟି ନୁହେଁ, ବରଂ ପ୍ରଶ୍ନକର୍ତ୍ତାଙ୍କର ଓଡ଼ିଆ ଭାଷା ଜ୍ଞାନର ଅଭାବ ଥିବା ସ୍ପଷ୍ଟ କରୁଅଛି। 12 ନମ୍ବର ପ୍ରଶ୍ନ ମହାତ୍ମ୍ୟକୁ ମାହାତ୍ମ୍ୟ, 13 ନମ୍ବର ପ୍ରଶ୍ନରେ କହିଛନ୍ତିକୁ କରିଛନ୍ତି ଲେଖାଯାଇଛି। ସେହିପରି 14 ନମ୍ବର ପ୍ରଶ୍ନରେ ଏହି ପଦଟି ଏହି ପଦିଏ କଥାକୁ ଏକ ପଦିଏ କଥାରେ ବୋଲି ଲେଖାଯାଇଛି। ସେହି ପ୍ରଶ୍ନର 2 ନମ୍ବର ବିଟ୍ରେ କଳିଙ୍ଗର ବଦଳରେ କବିଙ୍ଗର ବୋଲି ଉଲ୍ଲେଖ ରହିଅଛି। କଳିଙ୍ଗ ବଦଳରେ କବିଙ୍ଗ ଲେଖା ହୋଇଛି। ଆପଣମାନେ ଜାଣୁଛନ୍ତି ତ କେତେ ବଡ଼ ଭୁଲ ରହିଛି? ଏହା ପିଲାମାନଙ୍କର ମନକୁ ଭଳି ଭାବରେ ବିଚଳିତ କରିଥିବ, ଆପଣମାନେ ନିହାତି ଏହି ଭିଡିଓରୁ ଜାଣିପାରୁ। ଏହି ସବୁ ତ୍ରୁଟି ଦେଖିଲେ ଏହା ସେ ଏକ ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ହୋଇଥିବା ବିଶ୍ୱାସ ହୁଏ ନା। ସବୁଠାରୁ ବଡ଼ କଥା ହେଲା, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଗୋଲକ ବିହାରୀ ଧଳଙ୍କର ଏକ ବିଷୟ ମାତୃଭାଷା ଓ ଲୋକଶିକ୍ଷା ରହିଛି। ଏଥିରେ ଭାଷାଗତ ତ୍ରୁଟିକୁ ନେଇ ପିଲାମାନଙ୍କୁ ସଚେତନ କରାଯାଇଛି। ହେଲେ ସେହି ପିଲାମାନଙ୍କ ସାମ୍ନାରେ ଏକ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ରଖାଯାଇଥିଲା ଏବଂ ତାହାକୁ ଦେଖି ସେମାନେ ଉତ୍ତର ଲେଖିବାକୁ ବାଧ୍ୟ ହୋଇଥିଲେ। ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କ'ଣ ହୋଇପାରେ?